ଟ୍ରାଫିକ୍ ନିୟମ କୋହଳ ସମୟସୀମା 3 ମାସ ବଢ଼ିଲା, ବିଧାନସଭାରେ ଘୋଷଣା କଲେ ପରିବହନ ମନ୍ତ୍ରୀ। ନିଜ ଜ୍ଞାନରେ ପ୍ରସ୍ତୁତ କରିଥିବା କୃଷି ଯନ୍ତ୍ରପାତିକୁ ସରକାର ଦେବେ ପୁରସ୍କାର। ବେଆଇନୀ କଫ ସିରପ ଚାଲାଣ ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 10,000 କଫ ସିରପ ଜବତ। ବରଫ ଗଦାରୁ ମିଳିଲା ଏଭଳି ଏକ ଦେହାବଶେଷ, ବୈଜ୍ଞାନିକ ହୋଇଗଲେ ଆଶ୍ଚର୍ଯ୍ୟ। ସ୍ୱାଧୀ ପ୍ରଜ୍ଞାଙ୍କୁ ଆତଙ୍କବାଦୀ ଭାବେ ଅଭିହିତ କଲେ ରାହୁଲ। ଭାରସ୍ୟାମ ହରାଇ ପାହାଡ଼ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଘଟଣାସ୍ଥଳରେ 18 ଯାତ୍ରୀଙ୍କ ମୃତ୍ୟୁ। ଗାଁକୁ ଫେରିବା କାର୍ଯ୍ୟକ୍ରମରେ ଓଡ଼ିଆ ପୁଅ ତଥା ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରିଶ ମୁର୍ମୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବରଫପାତକୁ ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ନିଜ ଦଳର ବିଧାୟିକାଙ୍କୁ ସଦସ୍ୟତା ରଦ୍ଦ କରିବା ପାଇଁ ବିଧାନସଭା ଅଧ୍ୟକ୍ଷଙ୍କୁ ପତ୍ର ଲେଖିଲେ କଂଗ୍ରେସ। ବିନା ନୋଟିସ୍ରେ 20 ଜଣ କର୍ମଚାରୀଙ୍କୁ ଛଟେଇ କଲା ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍। ପାର୍ଲିଆମେଣ୍ଟରେ ଡିଫେନ୍ସ ପ୍ୟାନେଲରୁ ବିଦା ହେଲେ ପ୍ରଜ୍ଞା ଠାକୁର। ଅସମ୍ଭବ ପ୍ରକାରର ଅତି ବିରାଟ କୃଷ୍ଣ ଗହ୍ୱର ଆବିଷ୍କାର କଲେ ଚୀନ ଜ୍ୟୋତିର୍ବିଜ୍ଞାନୀ। ଦମ୍ ଦେଖାଇଲେ ଦିଦି, ପଛରେ ପଡ଼ିଲେ ମୋଦି, ଉପନିର୍ବାଚନରେ ତୃଣମୂଳ କଲା ବାଜିମାତ। ନବମ ଓ ଦଶମ ଶ୍ରେଣୀର ଛାତ୍ରୀଙ୍କ ଉପରକୁ ଏସିଡ୍ ଫିଙ୍ଗି ମଧ୍ୟମ ବୟସ୍କ ବ୍ୟକ୍ତି ଥାନାରେ ଅଟକ। 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା, ଲଗାତାର ଦ୍ୱିତୀୟ ଥର କରିବାର ରେକର୍ଡ। କେଆର୍ ହସ୍ପିଟାଲରେ ପାକିସ୍ତାନୀ ଲିଙ୍କ୍, ଚାଲିଛି ଯାଞ୍ଚ। ପଶ୍ଚିମବଙ୍ଗ ଉପନିର୍ବାଚନ, କାଳିଆଗଞ୍ଜ ଆସନରେ 2304 ଭୋଟରେ ଜିତିଲା ତୃଣମୂଳ କଂଗ୍ରେସ। ସୁପ୍ରିମକୋର୍ଟରେ ପି ଚିଦାମ୍ବରମଙ୍କର ଅପିଲ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜାଲ ପ୍ରମାଣପତ୍ରରେ ଶିକ୍ଷକତା କରି ଧରାପଡ଼ିଛନ୍ତି 216 ଜଣ ନକଲି ଶିକ୍ଷକ, ଗୃହରେ ତଥ୍ୟ ଦେଲେ ମନ୍ତ୍ରୀ।